ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର 49 ପୃଷ୍ଠାର ଜାପାନ ଅନୁଭୂତି ଗଦ୍ୟର ବାକି ଥିବା ଅଂଶକୁ। ପୂର୍ବ କାଳାଂଶରେ ଆମେମାନେ ପଢ଼ିଥିଲେ ଜାପାନୀମାନେ କିପରି ସବୁ ବର୍ଜ୍ୟବସ୍ତୁରୁ ନୂତନ ଜିନିଷ ବ୍ୟବହାର କରନ୍ତି ପୁନଃଚକ୍ରଣ ପ୍ରକ୍ରିୟା ମାଧ୍ୟମରେ। ତାପରେ ସେ ଆମର ଲେଖକ ସନାତନ ପଣ୍ଡା ଯେତେବେଳେ ଜାପାନ ଯାଇଥିଲେ, ତମେ ଜାଣିଛ, ବୁଲିବା ପାଇଁ, ସେମାନେ ଆମ ରାଜ୍ୟ ଯେମିତି ଓଡ଼ିଶା, ଜାପାନ ସେମିତି ଗୋଟିଏ ରାଜ୍ୟ ଥିଲା ଓକିନାୱା। ତାର ୟମେଇ ସିନିୟର ହାଇସ୍କୁଲ ଗୋଟିଏ ବୋଲି ଗୋଟିଏ ସ୍କୁଲ ଥିଲା। ସେଇଠି ସେମାନେ କିଛି ଦିନ ରହିଥିଲେ। ସେ ସମୟର ଅନୁଭୂତିକୁ ସେ ଏଇ ଗଦ୍ୟରେ ମଧ୍ୟ ପ୍ରକାଶ କରିଛନ୍ତି। ସେଠାରେ ସେ ଦେଶର 100% ଲୋକ ସାକ୍ଷର ବୋଲି ଏଠି ଆମର ଲେଖକ କହିଛନ୍ତି। 100% ମାନେ 100ରୁ 100 ଭାଗ ଲୋକ ଶିକ୍ଷିତ। ତାଙ୍କର ଶିକ୍ଷା ବ୍ୟବସ୍ଥା 15 ବର୍ଷ ପାଇଁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା। ଆମ ରାଜ୍ୟରେ ଯେମିତି 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଏ, ସେଇଭଳିଆ ତାଙ୍କର 15 ବର୍ଷ ପର୍ଯ୍ୟନ୍ତ। ସେ ସେଠାରେ ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲରେ ପଢ଼ନ୍ତି, ତୁମେମାନେ ସବୁ ଯେମିତି ଅଙ୍ଗନବାଡ଼ିରେ ପଢ଼। ତାପରେ ସେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ପଢ଼ନ୍ତି। ତାପରେ 13ରୁ 15 ବର୍ଷ ପର୍ଯ୍ୟନ୍ତ କ'ଣ ପଢ଼ନ୍ତି? ଜୁନିୟର ହାଇସ୍କୁଲରେ ପଢ଼ନ୍ତି। ତାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ ପୁଣି ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ପଢ଼ନ୍ତି। ତାଙ୍କର ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆମର ଯେମିତି ଓଡ଼ିଆ ହେଉଛି ମାତୃଭାଷା, ଆମେ ପ୍ରଥମରୁ ଆମେ ଓଡ଼ିଆରେ ପଢ଼ୁଛନ୍ତି। ତା ସହିତ କେବଳ ମାତୃଭାଷା ନୁହେଁ, ସେମାନେ ଗଣିତ ବିଜ୍ଞାନରେ ବି ମଧ୍ୟ ଆଗୁଆ। ସେମାନେ ଯେଉଁମାନେ ତାଙ୍କର ଭଲ ପିଲା, ସେମାନେ ସବୁ ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଆଉ ପାଠପଢ଼ା ସହିତ ଆମେ ଯେମିତି ଖେଳକୁଦ ବି କରୁଛନ୍ତି, ଶାରୀରିକ ଶିକ୍ଷା ବି ଆମକୁ ଦିଆହେଉଛି ପ୍ରତିଦିନ ଡ୍ରିଲ୍ କ୍ଲାସ୍ରେ, ସେଭଳିଆ ତାଙ୍କର ମଧ୍ୟ ଅଛି। ଆଉ କ'ଣ, ସେମାନେ କୌଣସି କାର୍ଯ୍ୟ ପାଇଁ କାହାରି ଉପରେ ନିର୍ଭର କରନ୍ତି ନାହିଁ, ପିଅନ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ସବୁ ନିଜେ ନିଜେ ପିଲାମାନେ ସବୁ ମିଶି ଦଳ ଗଠନ କରି ସଫେଇ କରିବା, ଶ୍ରେଣୀଗୃହ ସଫେଇ କରିବା, ପାଇଖାନା ସଫେଇ କରିବା, ଏଇଭଳିଆ ସବୁ କାମ ନିଜେ ନିଜେ କରି ପକାନ୍ତି। ସେମାନେ ସବୁ ଶିକ୍ଷକମାନଙ୍କ କଥାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଶିକ୍ଷକ ଯାହା କହିଲେ ତୁମେମାନେ ମଧ୍ୟ ପାଳନ କର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥାକୁ। ଏଇଠି ଗୋଟିଏ ଭଲ ଗୁଣ ଏଇ, ଆମେ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥାକୁ ମାନିବା, ଆମେ ଜୀବନରେ ସଫଳତା ହାସଲ କରିପାରିବା। ଜାପାନୀମାନେ ବହୁତ ସମୟାନୁବର୍ତ୍ତିତା ମଧ୍ୟ। ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ସମୟ ଅନୁସାରେ କରିଥାନ୍ତି, ଠିକ୍ ସମୟରେ। ଏଇ କଥା ଲେଖକ ତାଙ୍କର ଅନୁଭୂତିରୁ କହିଛନ୍ତି। ଲେଖକ ଯେତେବେଳେ ସେଇଠି ଥିଲେ, ତାଙ୍କର ପ୍ରାତଃ ଭୋଜନ ସମୟ ଥିଲା 7ଟାରୁ 8ଟା। ମାତ୍ର ଦିନେ ସେ ଦେଖିଲେ 7:30 ସମୟରେ ତାଙ୍କର ତିନି ଜଣ ପିଲା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଯେ ଆମର ଅଭ୍ୟାସ, ଯେଉଁଦିନ ଯାହା ଇଚ୍ଛା ହେବ ଆମେ ଉଠିବା। କିନ୍ତୁ ସେ ତାପରେ ଯାଇ ସେମାନଙ୍କୁ ଶୀଘ୍ର ଉଠେଇ ପକେଇଲେ। ଉଠେଇକି ସେମାନେ ବାହାରି ଗାଧୁଆ ପାଧୁଆ ସାରି ଆସିଲା ବେଳକୁ 8ଟା 2 ବାଜିଗଲା। ଲେଖକଙ୍କ ଅନୁରୋଧ ସତ୍ତ୍ୱେ ମଧ୍ୟ ସେ ଆଉ ତାଙ୍କ ଖାଦ୍ୟ ଘର ବନ୍ଦ କରିଦେଲେ। କହିଲେ, ନାଇଁ, ଆମେ ଦୁଃଖିତ ଯେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ। ସେଦିନ ସେମାନଙ୍କୁ ଉପବାସ ରହିବାକୁ ପଡ଼ିଲା। ଆଉ ଗୋଟିଏ କଥା, ସେମାନଙ୍କର ଯେଉଁ ସଭା ସମିତି ମିଟିଂ ହୁଏ, ସେମାନଙ୍କର ସବୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସେମାନେ ଆସି ପହଞ୍ଚି ଯାଇଥିବେ ଆଉ ନିର୍ଦ୍ଧାରିତ ସମୟରେ ସେ ଶେଷ କରିଦେବେ। ଯେଉଁ ସମୟ ଦିଆହେଇଛି, ଏତିକି ସମୟରେ ମିଟିଂ ସରିବ, 15 ମିନିଟ୍ ତ 15 ମିନିଟ୍, ଆଉ ଅଧିକ ହେବ ନାହିଁ। ଆଉ ସେମାନେ ଅଧିକ ଭାଷଣ ଦେବାକୁ ପସନ୍ଦ କରନ୍ତି ନାହିଁ। ସେମାନେ କମ୍ କଥା କୁହନ୍ତି ଆଉ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତି। ସେମାନେ ଅତି ସରଳ ଆଉ ନମ୍ର। ସେମାନେ ଯେତେବେଳେ ଅଭିବାଦନ ଅନ୍ୟକୁ ଜଣାନ୍ତି, ଆମେ ଆମର ଅତିଥି ଆସିଲେ କେବଳ ହାତରେ ନମସ୍କାର କରିଦେଉଛନ୍ତି, କିଏ କେତେବେଳେ ସାଇକେଲରେ ଚାଲୁଥିଲା ବେଳେ ନମସ୍କାର କରିଦେଉଛନ୍ତି, ତାଙ୍କର ସେଭଳିଆ ବ୍ୟବସ୍ଥା ନାହିଁ। ତାଙ୍କର ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଣ୍ଟାଠାରୁ ତଳକୁ ନୁଆଇଁ ଅଭିବାଦନ ଜଣାନ୍ତି। ସେଥିପାଇଁ ଆଉ ଗୋଟିଏ କଥା ସେ କହିଛନ୍ତି, ଜାପାନୀମାନେ ପ୍ରତ୍ୟେକ ଲୋକଙ୍କୁ ଛୋଟ ଛୋଟ କାମ କଲେ ମଧ୍ୟ ପ୍ରଶଂସା କରନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ, ଯିଏ ଯେତେ ଛୋଟ କାମ କରୁ, ତାକୁ ସେ ଯଦି ଭଲ କରିଛି, ତାକୁ ଆମେ ପ୍ରଶଂସା କରିବା। ପ୍ରଶଂସା କଲେ ଜଣଙ୍କର ଉତ୍ସାହ ବଢ଼ିବ ଆଉ କାମ କରିବା ପାଇଁ ଆଗ୍ରହ ମଧ୍ୟ ଆସିବ। ଏଇଠି ଆଜି ଆମର ଜାପାନ ଅନୁଭୂତି ବିଷୟଟି ସରିଯାଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ପଢ଼ିବା। ତୁମେ ବିଷୟଟିକୁ ମନ ଦେଇ ପିଲାମାନେ ପଢ଼ି ଦେଇଥିବ। ଧନ୍ୟବାଦ।